ଚିଟ୍ଫଣ୍ଡ ଲୁଚି ଯାଇଥିଲେ ବି ଏହା ଭିନ୍ନ ଭିନ୍ନ ନାଁରେ ଜିଲ୍ଲାର ଲୋକମାନଙ୍କୁ ଠକେଇ କରିବା ଘଟଣା ଏବେ ବାରମ୍ବାର ନଜରକୁ ଆସୁଛି। ପୁଣି ସେହି ଅଧିକ ସୁଧ ଦେବାର ପ୍ରଲମ୍ଭରେ ଲୋକେ ପାଗଳ ହୋଇ ଠକିବା ପରେ ପୁଣି ଥାନାରେ ଅଭିଯୋଗ କରିଛନ୍ତି। ବୁଧବାର ଦିନ ଅନଲାଇନ୍ ନେଟୱାର୍କିଂ ସଂସ୍ଥା ଜିନେଟ୍ ଦ୍ୱାରା ଠକାମୀ ଶିକାର ହୋଇଥିବା ମହିଳାମାନେ ସାମ୍ବାଦିକ ସମ୍ମିଳନୀରେ ଠକେଇ କରିବାରେ ସହଯୋଗ କରୁଥିବା ଚାରିଜଣ ଏଜେଣ୍ଟଙ୍କୁ ଗିରଫ କରିବା ଦାବି କରିଥିଲେ। ଏହି ଚାରିଜଣ ଏଜେଣ୍ଟ ସହରର ବିଭିନ୍ନ ଅଞ୍ଚଳରୁ ମହିଳାମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କଚେରୀ ହତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗକାରିଣୀ ସମେତ ଦୁଇ ଆଇନଜୀବୀ ମହମ୍ମଦ ଇସଲାମ ଅଫ୍ ପଞ୍ଚାନନ ପରିଡ଼ା ଯୋଗ ଦେଇ ଠକେଇ ସମ୍ପର୍କରେ ସୂଚନା ଦେଇଥିଲେ। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଅଞ୍ଚଳର ଦୁଇ ଜଣ ପତିପତ୍ନୀ ଓ ଟାଉନ୍ ଥାନା ଅନ୍ତର୍ଗତ ସୁଏଲପୁର ଅଞ୍ଚଳର ଦୁଇ ପତିପତ୍ନୀ ଜିନେଟ୍ ନାମକ ସଂସ୍ଥା ନାମରେ ଅଧିକ ଆୟର ଲୋଭ ଦେଖାଇ ସହରର ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ପ୍ରଥମେ ନିଜର ସମ୍ପର୍କୀୟଠାରୁ 12,000 ଟଙ୍କାର ଡିପୋଜିଟ୍ ନେଇ ଗୋଟିଏ ଗୋଟିଏ ଆଇଡ଼ି ଖୋଲିଥିଲେ। ଟଙ୍କାର ନେବାର ଏକ ସପ୍ତାହ ମଧ୍ୟରେ ନୂତନ ସଭ୍ୟଙ୍କ ମୋବାଇଲକୁ ଆଇଡ଼ିର ଏକ କୋଡ୍ ନମ୍ବର ଆସିଥାଏ। ପ୍ରତି ଆଇଡ଼ିକୁ ଦୈନିକ 100 ଟଙ୍କାର ଲାଭାଂଶ ଆସିବା କଥା ବୋଲି ସେମାନେ କହିଥିଲେ। ଆଇଡ଼ି ହୋଲ୍ଡରମାନେ ସେମାନଙ୍କ ଅଧୀନରେ ନୂଆ ଲେଖ ଖୋଲିଥିଲେ। ଦୈନିକ 100 ଟଙ୍କାର ସହ ସେମାନଙ୍କ ଆକାଉଣ୍ଟକୁ ଅଧିକ କମିଶନ ଆସିବ ବୋଲି କୁହାଯାଇଥିଲା। ଏକ ସାଙ୍ଗରେ ତିନି ଗୋଟି ଆଇଡ଼ି ଖୋଲିଲେ ସେମାନଙ୍କୁ ଦୈନିକ 450 ଟଙ୍କାର ଅର୍ଥରାଶି ମିଳିବା ସହିତ ବର୍ଷ ଶେଷରେ କମ୍ପାନୀ ପକ୍ଷରୁ ଭାରତର ଯେକୌଣସି ପଞ୍ଚତାରକା ହୋଟେଲରେ ତିନି ଦିନ ରହିବାର ସୁଯୋଗ ମିଳିବ ବୋଲି ଅଫର୍ ମଧ୍ୟ ଦିଆଯାଇଥିଲା। ସେହି କ୍ରମେ ବାଲେଶ୍ୱର ସହରର ବହୁ ମହିଳା ଓ ପୁରୁଷ ଚାରି ଏଜେଣ୍ଟଙ୍କ ଜରିଆରେ ଅର୍ଥ ଡିପୋଜିଟ୍ ସହ ଆଇଡ଼ି ଖୋଲିଥିଲେ। ବର୍ଷ ଶେଷରେ ସେମାନଙ୍କ ମୋବାଇଲକୁ ମେସେଜ୍ ଆସୁଥିଲେ ବି ଆକାଉଣ୍ଟକୁ ଅର୍ଥରାଶି ଆସୁନଥିବା ଦେଖିବା ପରେ ଆଇଡ଼ି ହୋଲ୍ଡରମାନେ ଅଭିଯୁକ୍ତ ଏଜେଣ୍ଟମାନଙ୍କୁ ପଚାରିଥିଲେ। ମାତ୍ର କମ୍ପ୍ୟୁଟର ଖରାପ ଓ ସର୍ଭର ଦୁର୍ବଳ ଥିବା ଯୋଗୁଁ ଆକାଉଣ୍ଟରେ ଅର୍ଥ ଜମା ହୋଇପାରୁନାହିଁ କହି ସେମାନେ ବୁଝାଇ ଦେଉଥିଲେ ବୋଲି କେତେକ ଅଭିଯୋଗକାରିଣୀ ପ୍ରକାଶ କରିଛନ୍ତି। ତେବେ ଅଧିକ ଫାଇଦାର ପ୍ରଲମ୍ଭରେ ପଡ଼ି ସହରର ବହୁ ମହିଳା ଓ ପୁରୁଷ ନିଜେ 12,000 ଟଙ୍କା ଦେଇ ଆଇଡ଼ି ଖୋଲିବା ସହ ସେମାନଙ୍କ ଅଧୀନରେ ଅନ୍ୟମାନଙ୍କୁ ବି ଏଥିରେ ସଭ୍ୟ କରାଇଥିଲେ। ଏମିତି ଏହି ନେଟୱାର୍କିଂ ବ୍ୟବସ୍ଥାରେ ବାଲେଶ୍ୱରରେ ଏବେ 500ରୁ ଅଧିକ ସଭ୍ୟ ହୋଇଥିଲେ ବି କାହାରି ଆକାଉଣ୍ଟକୁ ଅର୍ଥ ନ ଆସିବା ଯୋଗୁଁ ଲୋକଙ୍କ ମନରେ ସନ୍ଦେହ ଆସିବା ସହ ସେମାନେ ଏଜେଣ୍ଟଙ୍କ ପଛରେ ପଡ଼ିଥିଲେ। ମାତ୍ର ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଏବେ ଘର ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଲୁଚି ରହୁଥିବା ଅଭିଯୋଗକାରିଣୀ କହିଛନ୍ତି। ଅବସ୍ଥା ଅସମ୍ଭାଳ ହେବା ପରେ ଠକେଇ ଶିକାର ହୋଇଥିବା ଏକାଧିକ ମହିଳା ଟାଉନ୍ ଥାନା ଓ ସହଦେବଖୁଣ୍ଟା ଥାନାରେ ଏତଲା ଦେବା ସହ ଘଟଣା ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଏହି ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କୁ ଗିରଫ କରିବା ସେମାନେ ଦାବି କରିଛନ୍ତି। ଦୁଇ ଆଇନଜୀବୀଙ୍କ ସମେତ ପିଙ୍କି ଜେନା, ଖୁସ୍ରିଦା ନେସା, ସୟନା ପରବିନ, ନଜିମା ଖତୁନ, ସବନମ ବିବି, ନୈସା ଅଖ୍ତର ପ୍ରମୁଖ ଅଭିଯୋଗକାରିଣୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମୋ ନାଁ ସାଇଦା ପରବିନ, ମୁଁ ଏ ଜିନେଟ୍ ମାଧ୍ୟମରୁ ଜଣେ ଉପଭୋକ୍ତା ଅଛି, ଆଉ ସେଇଥିରେ ମୁଁ ମାନେ ମାନେ ପ୍ରୋବ୍ଲେମ ଯୋଗୁଁ ମୁଁ ଆଜି ଆସି ପ୍ରେସ୍ ମିଟିଂ ଡକେଇଛି କି ଆମ ଜିନେଟ୍ ଗୋଟେ ନେଟୱାର୍କିଂ ବିଜନେସ୍ ସେମାନେ କହିଲେ, ତାଙ୍କର ମୋବାଇଲରେ ସେମାନେ ଦେଖେଇଲେ, ଏମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି, ଆଉ ଆପଣ 12,000 ଟଙ୍କା ଲଗେଇଲେ ପର୍ ଡେରେ 100 ରୁପିଜ୍ ୟୁ ଟୁ 200 ରୁପିଜ୍ କମେଇବେ। ତାପରେ କହିଲେ କି ଯଦି ଆମେ ନ ଫେରେଇ ପାରିବା ସେ ପଇସାକୁ ସୁଧ ଆକାରରେ ଆପଣଙ୍କୁ ଡବଲ କରିକି ଦେବା, 12,000 25,000 କରିକି ବି ମିଳିବ କମ୍ପାନୀ ତରଫରୁ, ଆଉ ଗୋଟେ ତୁମକୁ ଟୁର୍ ପ୍ୟାକେଜ୍ ବି ମିଳିବ, ସେଥିରେ ବୁଲିକି ବି ଆସିପାରିବେ। ଏଇସବୁ ଲୋଭ ଦେଖେଇକି ଆମକୁ ସେ ବିଜନେସ୍ରେ ପୁରେଇଲେ। ତାପରେ ଯେତେବେଳେ ଆମେ ଦେଖିଲେ ଡେଲିକାର ମୋବାଇଲରେ ଆସୁଛି 100 ଟଙ୍କା ବଟ୍ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ନାହିଁ, ତ ଆମେ ଯେତେବେଳେ ତାଙ୍କୁ ଯାଇକି ପ୍ରତିବାଦ କଲେ, ଯେତେବେଳେ ସେ କହିଲେ ସେବା ଆମେ କିଛି ଜାଣିନେ, ତୁମକୁ କିଛି ଚିହ୍ନିନେ, ଜାଣିନେ ତୁମେ କିଏ, ତୁମକୁ ଚିହ୍ନିନେ। ସେ ଫେର ଆମ ରିଲେଟିଭ୍ର
ତାଙ୍କୁ ସେଇ ଜିନିଷ ଦେଖିକି ଆମେ ତାଙ୍କୁ ବିଶ୍ୱାସ କରିକି ଗୋଟେ କଲେ, କିନ୍ତୁ ନିଜ ଲୋକ ହେଇକି ନିଜେ ଆମେ ଫସିଗଲେ ତା ଭିତରେ। ଆଉ ଆମେ ଚାହୁଁଛୁ କି ଆମ ଭଳିଆ ଆଉ କିଏ ନ ଫସୁ। ଏବେ ବି ସେମାନେ ବିଜନେସ୍ ରଖିଛନ୍ତି, ପ୍ରୋସେସିଂରେ ରଖିଛନ୍ତି, ଜିନେଟ୍ ବନ୍ଦ ହେଲା ବାବଦରେ ଆମେ ବି ତାଙ୍କୁ ଦେଖି ସେ ଆଗୁ ବି କଲେ କି ଜିନେଟ୍ ବନ୍ଦ ହେଇଗଲାଣି, ତଥାପି ଆପଣ କାହିଁକି ପଇସା ମାଗୁଛନ୍ତି? ତ କହିଲେ କି ନା ଜିନେଟ୍ ବନ୍ଦ ହେଇନି, ଆମେ ଏବେ ବି ତୁମକୁ ଆଶ୍ୱାସନା ଦଉଛୁ କି ତୁମ ପଇସା ମିଳିବ ବୋଲିକି। ଆମେ ଟୋଟାଲ 22 ଜଣ ଲୋକ ଦେଇଛୁ, ଆଉ ତିନି ଚାରି ଲୋକ ଆହୁରି ବାହାରି ଅଛନ୍ତି, 3-4 ଲକ୍ଷ ଟଙ୍କା ଦେଇଛେ, ଆଉ ବାହାରେ ବି ଅଛନ୍ତି, ଭଦ୍ରକରେ ଅଛନ୍ତି ମୋ ଭଉଣୀମାନେ ବି, ସେମାନେ ବି ପଇସା ଲଗେଇଛନ୍ତି। ଥାନାରେ ଆମେ ଜଣେଇଛେ, କାଲି ସନ୍ଧ୍ୟା 5:30 ବେଳକୁ ଯାଇଥିଲେ, FIR କପି ଦେଇଥିଲେ, ଆଉ ସାର୍ କହିଲେ କି ସେମାନଙ୍କୁ ଡକାଯିବ, କଥାବାର୍ତ୍ତା ହେଲା ପରେ ତାପରେ ତୁମମାନଙ୍କୁ ଡକା ହବ। ଆମେ ଚାହୁଁଛୁ କି ଆମକୁ ଆମ ରିଟର୍ଣ୍ଣ ପଇସାଟା ମିଳିଯାଉ, ଯୋଉ ପ୍ରତିବାଦ ସେମାନେ କରିଥିଲେ ସେଟା ମିଳିଯାଉ। ଆଉ ସେଥିପାଇଁ ଆମେ ଟିକେ ପ୍ରେସ୍ ମିଟିଂ ଡାକିଲେ କି ଆପଣମାନଙ୍କ ସହାୟତା ଯୋଗୁଁ ଆମେ ଟିକେ ଜୋର ପକେଇ ପାରିବା ତାଙ୍କ ଉପରେ। ଆମେ ଏଇ ବାଲେଶ୍ୱରରେ ଟାଉନ୍ର ଉପକଣ୍ଠରେ ମାନେ ସହଦେବକୁଣ୍ଡା ଟାଉନ୍ ଥାନା ମଝିରେ କିଛି ଲୋକ ସେମାନେ ଗୋଟେ ନେଟୱାର୍କ ଆରମ୍ଭ କରିଛନ୍ତି, ଯେଉଁଟାକୁ ସେମାନେ ଜି ନେଟ୍ ୱାର୍ଲଡ ନାମରେ ନାମିତ କରିଛନ୍ତି। ଆଉ ଏଇ ଯେଉଁ ଆମେ ଯେଉଁ ମହିଳା ଲୋକ ଆସିଛନ୍ତି, ଯେଉଁ ଗୃହିଣୀମାନେ, ମୁଖ୍ୟତଃ ଗୃହିଣୀମାନେ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କୁ ସେମାନେ କ'ଣ ନା ସ୍ତ୍ରୀ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛନ୍ତି, ଏବଂ ସେମାନଙ୍କୁ ସେମାନେ କହିଛନ୍ତି କି ତୁମର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ହୋଇଛି ସ୍ୱଚ୍ଛଳ କରିବା ପାଇଁ, ଏଥିରେ ତୁମେ କିଛି ପଇସା ଦେଲେ ପ୍ରତ୍ୟେକ ଦିନ 100-200 ଟଙ୍କା ଲେଖା ତୁମ ଏକାଉଣ୍ଟକୁ ଆସିବ। ନା ଏମାନେ ପ୍ରଥମେ ମନା କରିଛନ୍ତି ଆମେ ଏତେ ପଇସା ଦେଇପାରୁ, ତାଙ୍କୁ ପ୍ରତ୍ୟେକ ଦିନ ଯାଇକି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଯାଇକି ତାଙ୍କୁ କନ୍ଭିନ୍ସ କରିଛନ୍ତି କି ତୁମେ ତୁମର ପାନ୍ କାର୍ଡ଼ ଆଉ ତୁମର ପାସ୍ବୁକ୍ ଦିଅ, ଦେଲା ପରେ ଆମେ ଆମ ତୁମ ଏକାଉଣ୍ଟକୁ ଆସିବ, ତୁମ ଫୋନ୍କୁ ଆସିବ ଆଇଡ଼ି କାର୍ଡ଼ ଆସିଲା ପରେ ତୁମର ପ୍ରତ୍ୟେକ ଦିନ ଏକାଉଣ୍ଟରେ ପଇସା ଜମା ହେବ। ଏମାନେ କ'ଣ ହେଲା, ପ୍ରଲୋଭନରେ ପଡ଼ି ତାଙ୍କର ନିଜର, ତାଙ୍କର ନଣନ୍ଦର, ତାଙ୍କର ଶାଶୁର, କାହାର ଭଉଣୀର, ଏଇଭଳି କହିକି ସମସ୍ତେ ଲୋକ ସେମାନେ 12,000 କିଏ 36,000, ଗୋଟିଏ ସେୟାର ହେଉଛି 12,000, 12,000 ଟଙ୍କା ଦେଲେ ତୁମେ 3-4 ମାସ ଭିତରେ 25,000 ଟଙ୍କା ତୁମେ ପାଇପାରିବ। ଏଇଭଳି ସେମାନେ ଯେତେବେଳେ ଟଙ୍କା ଦେଇସାରିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ତାଙ୍କ ପାଖକୁ ଗୋଟେ ଆଇଡ଼ି ନମ୍ବରଟେ ଆସିବ, ଯେଉଁଟାକି ଆମେ ସେଟା ଥାନାରେ ବି ଜଣେଇଛୁ, ଆଇଡ଼ି ନମ୍ବରଟା ଦେଇଛୁ। ତ ଆଇଡ଼ି ନମ୍ବର ଆସିଲା ପରେ 15-20 ଦିନ ପରେ ଆମର ମୋବାଇଲରେ କେବଳ ଟଙ୍କା ଗୁଡ଼ା ଆସିଲା, ପ୍ରତ୍ୟେକ ଦିନ 100 ଟଙ୍କା ତୁମ ଏକାଉଣ୍ଟକୁ ଆସୁଛି, କିନ୍ତୁ ଆମେ ଦେଖିଲୁ ଏକାଉଣ୍ଟରେ ଆମ ମୋବାଇଲରେ ମେସେଜ୍ ଆସୁଛି 100 ଟଙ୍କା, କିନ୍ତୁ ଏକାଉଣ୍ଟ ଦେଖିଲା ବେଳକୁ ଆସିନାହିଁ। ତାଙ୍କୁ ଆମେ ପଚାରିଲୁ ତୋର ଟଙ୍କା ଯେଉଁ ଆସୁଛି ମୋବାଇଲରେ ମେସେଜ୍ ଆସୁଛି କିନ୍ତୁ ଟଙ୍କା ନା, ତାଙ୍କ ବର୍ତ୍ତମାନ ସଫ୍ଟୱେୟାର କାମ ଚାଲିଛି, ହେଇସାରିଲା ପରେ ତୁମର ଏକାଉଣ୍ଟକୁ ପଇସା ଆସିବ। ଏଇ ବାବଦରେ ଯେହେତୁ ମାସେ ପର୍ଯ୍ୟନ୍ତ କିଛି ନହେଲା, ଆମେ ତାଙ୍କୁ ବାରମ୍ବାର ତାଙ୍କ ପାଖକୁ ଗଲୁ, ଗଲା ପରେ କହିଲେ ଆଜି କାଲି ପରଦିନ ଏଇଭଳି ସେମାନେ କହିଲେ, କହିଲା ପରେ ଯେତେବେଳେ ନହେଲେ ବାଧ୍ୟ ହୋଇକି ଏମାନେ ଏକତ୍ରିତ ହୋଇ ଏମାନେ କ'ଣ କଲେ ନା ସ୍ଥିର ମନସ୍ଥ କଲେ କି ଆମେ ଥାନାରେ ଆମେ ଗୋଟେ ଏତଲା ଦେବୁ। ଥାନାରେ ଏମାନେ ଯେତେବେଳେ ମନସ୍ଥ କଲେ ଥାନାରେ FIR ଦେବା ପାଇଁ, ଆଙ୍କୁ ଅନ୍ୟାନ୍ୟ ପକ୍ଷରୁ ବହୁତ ପ୍ରକାର ଚାପ ପଡ଼ିଲା କି ତୁମେ ଥାନାରେ FIR ଦିଅ ନାହିଁ, ଦେଲେ ତୁମେ ଆଉ ଯେଉଁ ବି ପଇସା ଆମେ କହୁଛୁ ଆମେ କମିଟମେଣ୍ଟ କରୁଛୁ କିଛି ରିଟର୍ଣ୍ଣ କରିବୁ, ଆଉ ଆମେ ଟୋଟାଲ ପଇସା ଦେବୁ ନାହୁଁ। ତାପରେ ଏମାନେ ଆମ ଚେମ୍ବରକୁ ଆସିଥିଲେ, କହିଲା ପରେ ଆଙ୍କୁ ଆମେ ବହୁତ ସତ୍ସାହ ଦେଇଛୁ କି ନା ଏଇଭଳି ପ୍ରଥମତଃ ଏମାନେ ଗୋଟେ ପ୍ରଲୋଭନରେ ପଡ଼ି ଏଇଭଳି ଟଙ୍କା ଦେଇଛନ୍ତି, ଆଙ୍କର ଏଇଟା ହେଉଛି ତାଙ୍କର ଭୁଲ। ଆଉ ଆମେ ଏମାନେ ଚାହୁଁଛନ୍ତି କି ଯେଉଁ ଦୋଷୀ, ଯେଉଁ ଲୋକମାନେ, ଏଇ ଯେଉଁ 4 ଜଣ ଲୋକ ଆମର ସୁହେଲପୁରରେ 2 ଜଣ, ଅରଡ଼ ବଜାରରେ ଯେଉଁ ଜଣେ ନେସ୍କୋରେ ଚାକିରି କରୁଛି ମୁକ୍ତାର ଖାଁ, ଏଇଭଳି ଲୋକ ବର୍ତ୍ତମାନ ବି ସେମାନେ ପଇସା ନେଉଛନ୍ତି, ପଇସା ଆଙ୍କୁ ମିଳୁ ନ ମିଳୁ, କିନ୍ତୁ ଆଉ ଆଜି ପରଠୁ ଯେବେ ଆଉ ଯେଉଁ ନିରୀହ ଲୋକ ଯେଉଁମାନେ ପିଙ୍କି ଜେନା ଅଛି, ସେ ଯେଉଁ ବାସନ ମାଜି ହୋଟେଲରେ ବାସନ ମାଜିକି ସେ ପଇସା ଦେଇଛି, ଏଇଭଳି ନିରୀହ ମହିଳା ଆଉ କଦାପି ଯେରକମ ତାଙ୍କ ଶିକାର ନ ହଉ ଏବଂ ସେ ତାଙ୍କର ଟଙ୍କା ନଷ୍ଟ ନ ହଉ, ଏଇ ହେଉଛି ଆମର ଥାନା ଅଧିକାରୀଙ୍କୁ ଆମେ ଜଣେଇଛୁ କି ଏମାନେ ଯେଉଁ ଦୋଷୀ ଏମାନେ ଟଙ୍କା ନେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ କୋର୍ଟରେ ଚାଲାଣ କରାଯାଉ, ଆଙ୍କୁ ବିଚାର ବିଭାଗୀୟ ଇଏକୁ ପଠାଯାଉ। ଯେରକମ ଏମାନେ ଜଣ ଏଇ ଯେଉଁ ବସିଛନ୍ତି, ଏମାନେ କାହା ପାଖରୁ 36,000, କାହା ପାଖରୁ 40,000, 80,000, 70,000, 72,000 ଟଙ୍କା କରି ଏଇଭଳି ଏଇ ଏଇ ମହିଳାମାନଙ୍କ ପାଖରୁ ପାଖାପାଖି 3-4 ଲକ୍ଷ ଟଙ୍କା ନେଇଛନ୍ତି, ଏବଂ ୟା ପରେ ଅନେକ ଲୋକ ଅଛନ୍ତି ବାଲେଶ୍ୱର ଟାଉନରେ, ଅନେକ ଲୋକ ଅଛନ୍ତି ୟାର ଶିକାର ହେଇଛନ୍ତି, ଏବଂ ବହୁତ କଷ୍ଟ ମିଶାଇକି 100%-100% ଲୋକ ପାଖାପାଖି ମହିଳାମାନଙ୍କୁ ଏମାନେ ପ୍ରଲୋଭନ ଦେଖେଇକି ୟାଙ୍କୁ ଟଙ୍କା ନେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏଇଭଳି ଆଉ ବାଲେଶ୍ୱର ଭଳି ଆମ ଫକୀରମୋହନଙ୍କ ମାଟିରେ ଏଇଭଳି ଠକ ଆଉ ଜନ୍ମ ନ ହୁଅନ୍ତି।
ଏମାନେ କିଏ 36,000 କିଏ ଟୋଟାଲ ଏମାଉଣ୍ଟ ବାଲେଶ୍ୱରରୁ ଏମାନେ ପ୍ରତ୍ୟେକ ଲୋକ ଯଦି ଆମେ ହିସାବ କରିବେ ପାଖାପାଖି 60-70 ଲକ୍ଷ ଟଙ୍କା ଏମାନେ ନେଇଛନ୍ତି ବେଶୀ କୋଟିଏ ଟଙ୍କା ନେଇଛନ୍ତି। ମାତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା ବିବେକାନନ୍ଦ ମାର୍ଗ ଚିଡ଼ିଆପୁଲ ନିକଟ ବାଲେଶ୍ୱର, ମୋବାଇଲ ନମ୍ବର 9438839808, 7873721598।